ଆଜି ଶୁଣିବା ଉମାଶଙ୍କର ମିଶ୍ରଙ୍କ କ୍ଷୁଦ୍ର ଗଳ୍ପ ତ୍ରିଶଙ୍କୁ। କାହିଁକି ସବୁ ରସରଙ୍ଗ ଦିନେ ଫିକା ପଡ଼ି ଆସିବାକୁ ବାଧ୍ୟ? କାହିଁକି ଘର ଭାଙ୍ଗି ଘର ପୁଣି ତିଆରି କରିବାର ସାହସ ଆଉ ଧୈର୍ଯ୍ୟ ଆଦୌ କାହାର ନାହିଁ କହିଲେ ଚଳେ? କାହିଁକି ଥାକମରା ସ୍ମୃତି, ନିର୍ଯାତିତ କାମନା ସକଳ ଆଉ ଅତୀତର ବୋଝ ଅଧୁନା ଆଉ ଆଗନ୍ତୁକ ଦିନମାନଙ୍କର ସପତ୍ନୀ ଭଳି ଆମ ଅଣ୍ଟାକୁ ଟାଣି ଧରି ପଛରୁ? କାହିଁକି ଅନେକ ନିଶ୍ଚିତ ଘଟିବା କଥା ଜମାରୁ ଘଟେ ନାହିଁ, ଯେମିତିକି ସର୍ବେଶ୍ୱର ଏଇନା ମରିବାକୁ ବଦ୍ଧପରିକର, ତାର ମରିଯିବା ଭାରି ଦରକାର ଆଉ ଉଚିତ, ତାର ଆଗ ନାହିଁ, ଭବିତବ୍ୟ ନାହିଁ। ହାତ ଗୋଡ଼ ବପୁ ସବୁ ଅଥର୍ବ ହୋଇ ମାଦଳ ପରି ସେ ଘୁଷୁରୁଛି, ମୁହଁଟା କିନ୍ତୁ କଥା କହୁଛି, ଆହାର ଗ୍ରହଣ କରୁଛି। ମଥା ଭିତରେ ଚିନ୍ତା କରିବାର ମେସିନ ଶତକଡ଼ା 100 ଗୁଣ ସଜାଗ। ସେ ଭାବୁଛି ମରିଯିବା ଏକଇ ନିସ୍ତାରର ପନ୍ଥା, କିନ୍ତୁ ହାତ ଚଳିଲେ ବା ଗୋଡ଼ ଚଳିଲେ ତ ନିଜକୁ ନିଜେ ମାରିପାରିବ। ମନ ଚିରହରିତ, ଅଥଚ ଦେହ ସମ୍ପୂର୍ଣ୍ଣ ପକ୍ଷାଘାତଗ୍ରସ୍ତ, ଅଥବା ଯାହା ସେ ଚାହୁଁଛି ଓ ହେବା ଉଚିତ ଘଟିପାରୁନି। କାହିଁ କେମିତି ହେଲା ବା ହେଉଛି, କିଏ ଉତ୍ତର ଦେବ? ପଚାର ପଚାର ସେହି ଦିନରାତି କରୁଥିବା ଲୋକକୁ, ତାକୁ ବି କୌପିନ ପିନ୍ଧେଇ ଦେଇ କମଣ୍ଡଳୁ ଧରି ଶୂନ୍ୟ ମାର୍ଗରେ ରଥରେ ଚଢ଼େଇ ଅନ୍ତରୀକ୍ଷର ସୀମା ପାର କରେଇ ଦେଉଛନ୍ତି ଏହି ସର୍ବେଶ୍ୱରମାନେ। ସଂସାରରେ କ'ଣ ସବୁ ଘଟିଯାଉଛି ଘଟୁ, କେହି ବୁଝାସୁଝା କରିବା ଲୋକ ଥାଉ ବା ନଥାଉ, ସିଏ ଏମିତି ବସିଥିବେ ଦାରୁଭୂତ ଠାଣିରେ। ଝଡ଼ ବତାସର ଏମିତି ଭୟଙ୍କର ରାତି ଯେ ବସ୍ତି ଘାଟ ଦୋକାନ ବଜାର ଦିଶୁଛି ଶୂନଶାନ ଭଳି, ଅଥଚ ଏତାଦୃଶ ମଶାଣିରୁ ସତ ମଶାଣିକୁ ମୁର୍ଦ୍ଦାର ବୁହା ଠେଲା ଗାଡ଼ିଟିରେ ଡାକ୍ତରଖାନା ମେହେନ୍ତର ବୋହି ଆଣିଲେ ସ୍ତ୍ରୀ ଲୋକଟିର ଶବଟି। ସେହି ଶବାଧାର ପାଖେ ସୁକୁ ସୁକୁ କାନ୍ଦୁଛନ୍ତି ତାର ଗେରସ୍ତ ଆଉ ବାପ। ମେହେନ୍ତର ମାଗିଲା ଶବକୁ ଡାକ୍ତରଖାନାରୁ ଏଯାକେ ବୋହି ଆଣିବାର ଖର୍ଚ୍ଚ 4 ଟଙ୍କା ଆଉ ତା ବାଦେ ବକ୍ସିସ୍, ନହେଲେ ମଡ଼ା ଭୂଇଁକୁ ଉତାରିବିନି। କ'ଣ କରିବ ବିଚରା ନିପଟ ମଫସଲି ଆଉ ଦରିଦ୍ର ଶୋକାକୁଳ ସ୍ୱାମୀ ଆଉ ତଦ୍ରୁପ କନ୍ୟା ପିତା। ହଉ ଭାଇ, ଓଳିଟାଏ ଅପେକ୍ଷା କର, ମୁଁ ଯାଇ ପଇସା ମାଗି ଆଣୁଛି ଗାଁରୁ। ଏତକ କହି ଦୁଇ ଜଣ ଯାକ ଶ୍ୱଶୁର ଜ୍ୱାଇଁ ଗାଁକୁ ଗଲେ। ତା ଆରଦିନ ସକାଳୁ ଆସି ପହଞ୍ଚିଲେ ସେଇଠି, ଆଉ ଦେଖିଲେ ଠେଲା ଗାଡ଼ି ନାହିଁ କି ତା କନିଆର ଶବ ବି ଉହାନ। ସେଇଠି ତଳେ ପଡ଼ିଛି ଖାଲି ତାର ପିନ୍ଧା ଶାଢ଼ୀ ଆଉ ହାଡ଼ରୁ ଛେଲା ହୋଇଥିବା ଚମ ମାଉଁସ ପୋଡ଼ାଏ। ହାତ ଗୋଡ଼ ଚଳୁନଥିବା ଯୋଗୀ ପରି ବସିଥିବା ଲୋକଟିକୁ ଦେଖି ପଚାରିଲେ, କୁଆଡ଼େ ଗଲା ଭାଇ ମୋ ସ୍ତ୍ରୀର ମଡ଼ା? ସର୍ବେଶ୍ୱର ମୁର୍କି ହସିଲେ, ଚିନ୍ତା କରନା ଧନମଣି, ତାର ସଂସ୍କାର ସରିଛି, ତୁ ଗଲା ପରେ ମେହେନ୍ତର ମଡ଼ାର ଚମ ମାଉଁସତକ ଉତରାଇ ହାଡ଼ତକ ଡାକ୍ତରୀ ପାଠପଢ଼ା ଗବେଷଣାଗାରକୁ ବିକ୍ରି କରିଦେଇଛି, ଭଲ ପଇସା ବି ପାଇଥିବ, ସିଏ ବି ତ ଗରିବ ଲୋକ, ଉଦ୍ଧାର ହୋଇଗଲା ନା କ'ଣ? ମନ କଷ୍ଟ କରନା, ମୁଁ ବା କ'ଣ କରିପାରିଥାନ୍ତି, ହାତ ଗୋଡ଼ରେ ତ ଗତି ନାହିଁ ମୋର। ଦୁଇଟା ଲୋକ ମୁଣ୍ଡ ପୋତି ଗାଁ ମୁହଁରେ ଆଗେଇଲା ବେଳେ ଲାଗୁଥିଲା ଯେମିତି ତାଙ୍କର ଗୋଡ଼ ସବୁ ବାଉଁଶ ପାତିଆରେ କଣ୍ଟାମରା କଣ୍ଢେଇ ଭଳି ତିଆରି। ସେ ଚାଲୁନାହାନ୍ତି ଆପେ, ତାଙ୍କୁ କିଏ ମଞ୍ଚ ଅନ୍ତରାଳରୁ ସୂତା ଡରରେ ଟାଣି ଟାଣି ନେଉଛି। କାହିଁକି ସର୍ବେଶ୍ୱର ଏମିତି ଅଣ ଅକ୍ତିଆର ଅବସ୍ଥାକୁ ଆସିଲା ବୁଝାଯାଉ। ଦିନେ ସଞ୍ଜବେଳେ କିଛି ଲୋକ ଦେଖିଲେ ରାଜଧାନୀର ପ୍ରଖ୍ୟାତ ଫେସନୀ କପଡ଼ା ଦୋକାନ ଆଗରେ ଗୋଟିଏ ଅଜବ ଦୃଶ୍ୟ। ବେଶ ଡେଙ୍ଗା ଯୁବକଟିଏ, ହାତ ଗୋଡ଼ ଯେମିତି ଲୁହା ଦୌଡ଼ି ବଳା ହୋଇ ତିଆରି ହୋଇଛି, ମୁହଁରେ ନିଶଦାଢ଼ି ଖଇରିଆ ତମ୍ବାତାର ପରି ପ୍ରକ୍ଷିପ୍ତ ଆଉ ଭୟାନକ, ବଡ଼ ବଡ଼ ଆଖି, କିନ୍ତୁ ସେଥିରେ ଖୁବ୍ କରୁଣ ଅବିଶ୍ୱାସର ଚାହାଣି। ଫତେଇ ଆଉ ଜିନ୍ ପିନ୍ଧା ଏହି ଲୋକଟି ପାର୍ଟି ଅଫିସରୁ ଯୁବନେତା ପଶିଲା ଭଳି ଖୁବ୍ ଥାଟରେ ପଶି ଆସିଲା ଦୋକାନ ଶୋରୁମ୍ର ସଦର ଦରଜା ଦେଇ। ଆଉ ମୁଖ୍ୟ ସେଲ୍ସ କାଉଣ୍ଟରର ପରିଚାଳକଙ୍କୁ ପଚାରିଲା, ମୁଁ ଯେଉଁ ଶାଢ଼ୀଟା କିଣିଥିଲି 2 ଦିନ ତଳେ, ତମର ସେଇ କାଚ ଘରର ମ୍ୟାନେକ୍ୟୁଇନ୍ କଣ୍ଢେଇଟା ତାକୁ ହିଁ ପିନ୍ଧିଛି କାହିଁକି? ଆଜ୍ଞା, ସେମିତିକା ଶାଢ଼ୀ ତ ମୋତେ 2 ଖଣ୍ଡ ଥିଲା, ଖଣ୍ଡେ ତ ସେଇ ବିଜ୍ଞାପିକା ତରୁଣୀ କଣ୍ଢେଇ ପିନ୍ଧିଛି, ସବୁଠୁ ଆଖିଦୃଶିଆ ଡିଜାଇନ୍ର ନମୁନା ବୋଲି ତାକୁ ହିଁ ଦେଖି ତ ଆପଣ ସେମିତିକା ଖଣ୍ଡେ ନେଲେ। ନା ନା, ସେ ଶାଢ଼ୀ ଆଉ କେହି ପିନ୍ଧିପାରିବେନି, ଏ କଣ୍ଢେଇ ବି ନୁହେଁ। ଦୋକାନ ପରିଚାଳକ ଆଶ୍ଚର୍ଯ୍ୟ ହେଲେ, କ'ଣ ଆପଣଙ୍କର ହୁକୁମ ନା ତାଗିଦ? ଲୋକଟା କିଛି ଉତ୍ତର ନଦେଇ ସେଲ୍ସମ୍ୟାନ୍ ଆଉ 2 ଜଣ ଦରୱାନଙ୍କୁ
ସିନେମା ଢାଞ୍ଚାରେ ଦୁଇ ଚାରିଟା ଘୁଷା ମାରି ପଶିଲା କାଚ ଘରର ଶୋରୁମ୍ର ପଛ ଦରଜାରେ। ଗୋଟାଏ ମୁଖିରେ ଛିନ୍ଛତ୍ର ହୋଇ କାଚ କବାଟ ଗଳି ପଡ଼ିଲା। ତା ପ୍ୟାଣ୍ଟର ଉପର ସିଆଁ ଲମ୍ବା ପକେଟରୁ ଏବେ ସେ ଛୁରୀଟାଏ ବାହାର କଲା, ଆଉ ଫଡ଼ ଫଡ଼ କରି ଚିରି ପକାଇଲା ସେ କଣ୍ଢେଇର ପିନ୍ଧା ଶାଢ଼ୀଟାକୁ। ୟା ପର ମୋଟେ ଓଠ ନ ଫିଟାଇ କଲିଜା ଭିତରୁ କଥା କହିଲା ପରି ଗମ୍ଭୀର ସ୍ୱରରେ ପଚାରିଲା, ଏ ମ୍ୟାନିକ୍ୟୁଇନ୍ର ଦାମ କେତେ? ମୁଁ କିଣିବି। ହେ ବାବୁ, ତମ ମୁଣ୍ଡ ଖରାପ ନା କ'ଣ? ଏଇଟା ବିକ୍ରି ପାଇଁ ନୁହେଁ, ତାହେଲେ ତାକୁ ମରିବାକୁ ହେବ। ଏତକ କହି ଝକ୍ କରି ବୋତାମ ଟେପି ସ୍ପ୍ରିଙ୍ଗ ଚାକୁର ଦିଧରୁଆ ଲମ୍ବ ମୁନ ସେ ବାହାର କଲା, ଆଉ କଣ୍ଢେଇଟାକୁ ଆକ୍ରମଣ କରି ତା ଦେହରୁ ଆଠ ଦଶ ଜାଗାରେ ଛକ୍ ଛକ୍ କରି ଛୁରୀ ଭୁସିଦେଲା। ମ୍ୟାନିକ୍ୟୁଇନ୍ଟା ତଳେ ତିନି ଖଣ୍ଡ ହୋଇ ଗଡ଼ୁଥିବା ଅବସ୍ଥାରେ ସେ ଲୋକ ଦୋକାନ ଭିତରୁ ଦୌଡ଼ି ପଳାଇବାର ଦୃଶ୍ୟ ଲୋକେ ଦେଖିଲେ ଆଉ ସ୍ତମ୍ଭୀଭୂତ ହେଲେ। ଏଇ ଲୋକ ହେଲା ସର୍ବେଶ୍ୱର। ଏ ଘଟଣାର କିଛି ଦିନ ପୂର୍ବର କଥା କୁହାଯାଉ। ସର୍ବେଶ୍ୱର ବିନା ନୋଟିସ୍ରେ ତାର ଜୀବନ ବୀମା ଅଫିସର ଜଣେ ସହକର୍ମୀ ବିନ୍ଧ୍ୟା ଦେବୀଙ୍କର ପ୍ରେମରେ ପଡ଼ିଗଲା। ତଡ଼ିତ ବେଗରେ ମାତ୍ର ତିନି ଦିନର ଆଳାପ ଏବଂ ଆଙ୍ଗୁଠି ଛନ୍ଦି ହେବା ପର୍ଯ୍ୟନ୍ତ ପ୍ରାଥମିକ ଗୌଣ ନାତିଶୀତୋଷ୍ଣ ଆତ୍ମନିବେଦନ ସୁରୁ ହେଉ ନ ହେଉଣୁ ବାହା ହୋଇପଡ଼ିଲା। ବିବାହର ବର୍ଷ ପୁରାଣୀ ଦିନ ଭବିଷ୍ୟନିଧିରୁ ଆଗୁଆ ଉଠାଣରେ ଟଙ୍କା ଡ୍ର କରି ପତ୍ନୀଙ୍କ ସାଙ୍ଗରେ ଏଇ ଲୁଗା ଦୋକାନରେ ମ୍ୟାନିକ୍ୱିନ୍ ପିନ୍ଧିଥିବା ଶାଢ଼ୀ ଭଳି ତାଜା ଫ୍ୟାସନ୍ର ଶାଢ଼ୀଟିଏ ତାର ପତ୍ନୀଙ୍କ ପସନ୍ଦରେ କେଡ଼େ ସରାଗରେ କିଣି ପକାଇଲା। ବିନ୍ଧ୍ୟା ଦେବୀ ଏଇ ଶାଢ଼ୀଟି ଦିନା କେତେ ସଞ୍ଜବେଳେ ପିନ୍ଧି ଦର୍ପଣ ଆଗରେ ଏପାକ ସେପାକ ହଲିଲେ ଓ ସମସ୍ତେ ଶାଢ଼ୀଟିକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ବୋଲି କହି ସର୍ବେଶ୍ୱରଙ୍କୁ ଚୁମ୍ବନ ଦେଲେ। ଏସବୁ କଥା ଏପର୍ଯ୍ୟନ୍ତ ଯେମିତି ଘଟିବା ଉଚିତ ସେମିତି ଘଟିଲା। ଅବଶ୍ୟ ତାଜମହଲଟିଏ ଗଢ଼ିଦେବା ଅଥଚ ପ୍ରତିଦିନ ଭଳିକି ଭଳି ବିନ୍ଧ୍ୟା ପିନ୍ଧୁଥିବା ଶାଢ଼ୀ ରଙ୍ଗକୁ ମ୍ୟାଚ୍ କରି ନୂଆ ନୂଆ ମଟର ଗାଡ଼ି ପରିବର୍ତ୍ତନ କରିବାର ସାଧ୍ୟ କାହାର ବା ଅଛି ଯେ ତାଙ୍କର ନଥିଲା। ସମସ୍ତେ ଜାଣନ୍ତି ଯେ ସର୍ବେଶ୍ୱର ତାଙ୍କ ପତ୍ନୀଙ୍କୁ ଅତି ଭଲ ପାଏ। ଏଇ କାଲି ରାତିର କଥା, ସର୍ବେଶ୍ୱର ବଜାର ସଉଦା ସାରି ଫ୍ଲାଟରେ ପହଞ୍ଚି ଦେଖେ ଯେ ବିନ୍ଧ୍ୟା ସେଇ ଶାଢ଼ୀଟି ପିନ୍ଧି ଖିଲଖିଲ ହସୁଛନ୍ତି, ଆଉ ତାଙ୍କ ଦେହର ଉପର ଅର୍ଦ୍ଧାଂଶରୁ ଅପସାରିତ କାନି ଫାଳେ କେହି ଜଣେ ଅର୍ବାଚୀନର ମୁହଁକୁ ଉହାଡ଼ କରିଛି। ଝାପ୍ସା ଝାପ୍ସା ଆଲିଙ୍ଗନର ସତ୍ୟ ନା କଳ୍ପନା ରୂପ? ଏଇ ଦୃଶ୍ୟଟି ଦେଖିସାରି ତାର ଜିନ୍ ପ୍ୟାଣ୍ଟ ପଛ ଛୁରୀଟା ବାହାରି ଆସିଥିଲା, କିନ୍ତୁ କ'ଣ ହେଲା କେଜାଣି ସିଏ ଆଉ ଘର ଭିତରେ ନ ପଶି ସିଧା ଫେରିଥିଲା ସେହି ଶାଢ଼ୀ କିଣିଥିବା କପଡ଼ା ଦୋକାନକୁ। ଫ୍ୟାସନ୍ ପ୍ରଜ୍ଞାପିକା କଣ୍ଢେଇକୁ ହତ୍ୟା କରିବା ପରେ ଗାଁକୁ ପଳାଇ ଆସିଲା ସିଧା ସର୍ବେଶ୍ୱର। ସେଠିକି ସ୍ୱାଭାବିକ କଥା ସବୁ ଘଟିଲା। ଦଦେଇ ପୁଅ ଭାଇମାନେ ତାର ପୈତୃକ ସମ୍ପତ୍ତିକୁ ନିଜ ନାମରେ ରେକର୍ଡ଼ କରାଇ ନେଇଥିଲେ। ତାର ଗଲା ଦଶ ବର୍ଷର ଅନୁପସ୍ଥିତିରେ ଓ ସ୍ୱକୁଟୁମ୍ବ ରକ୍ତ ସମ୍ପର୍କର ଅତୁଟ ପ୍ରତ୍ୟୟଜନିତ ଭଣ୍ଡାମିର ସୁଯୋଗରେ ଭାତହାଣ୍ଡିର ହକ୍ରୁ ବଞ୍ଚିତ ହୋଇ ସର୍ବେଶ୍ୱର ଉତ୍ତ୍ୟକ୍ତ ହେଲା। ପିଟାପିଟି ଗାଳିଗୁଲଜ ଆରମ୍ଭ କଲା। ଦୁଇଟା ଭାଇ ଆଉ ଜଣେ ଦଦେଇଙ୍କ ଶଳାକୁ ଛୁରୀରେ ଜଖମ କରି ତିନି ବର୍ଷ ଜେଲ୍ ଭୋଗିଲା। ଜେଲ୍ ଭିତରେ କ'ଣ ହେଲା କେଜାଣି ତାର ବିଚିତ୍ର ରୋଗ ସବୁ ଆରମ୍ଭ ହେଲା। ପ୍ରଥମେ ଦୁଇ ପାଦରେ ସ୍ପର୍ଶ ଚେତନା ଉହେଗଲା, କ୍ରମେ ପକ୍ଷାଘାତ ଉଠିଲା ପାଦଠୁ ଉପରକୁ ବେକ ପର୍ଯ୍ୟନ୍ତ। ଦୁଇ ହାତ ଦୁଇ ଗୋଡ଼ ପୁରା ଶରୀର ହୋଇଗଲା ନିଶ୍ଚଳ ଜଡ଼ ସମ୍ପୂର୍ଣ୍ଣ ଗତିରହିତ। ଖାଲି ମୁଣ୍ଡଟା ରହିଲା ଆଗ ପରି। କାନ ନାକ ଆଖି ମସ୍ତିଷ୍କ ସବୁ ଠିକ୍ କାମ କରିଚାଲିଲେ। ସର୍ବେଶ୍ୱର ସବୁ ଶୁଣିଲା, ସବୁ ଦେଖିଲା, ସବୁ ଜାଣିଲା, ସବୁ ଚିହ୍ନିଲା, ଘ୍ରାଣ କଲା, ଚିନ୍ତା କଲା, ସମାଧିସ୍ଥ ପର୍ଯ୍ୟନ୍ତ ହେଲା, କିନ୍ତୁ ଆଉ କୌଣସି ଅଙ୍ଗ ଚଳିଲାନି। ଜେଲ୍ରୁ ମୁକୁଳିବା ଦିନ ତାକୁ ଜଗୁଆଳିମାନେ ମାଦଳ ପରି ଟେକିଆଣି ବାହାରେ ଗଡ଼େଇ ଦେଇ ଚାଲିଗଲେ। ବିନ୍ଧ୍ୟା ଆସିଥିଲା ତାକୁ ପାଛୋଟି ନେବା ପାଇଁ। ଯେତେବେଳେ ଦେଖିଲା ଯେ ଏ ଲୋକର କୌଣସି ଅଙ୍ଗରେ ତଡ଼ିତ ନାହିଁ, ଗତି ନାହିଁ, ସଙ୍କୋଚନ ପ୍ରସାରଣ ବି ହେଉନାହିଁ, ସିଏ ତାଙ୍କୁ ରିକ୍ସାରେ ବୋହି ଆଣି ଏଇ କାଳିଆ ବୁଦା ବାବାଜୀମାନଙ୍କର ସାମ୍ରାଜ୍ୟ ଜଙ୍ଗଲ ଦାଢ଼ରେ ତଳକୁ ଖସେଇ ଦେଇ ଚାଲିଗଲା। ସନ୍ଧ୍ୟା ଏପରି ଏକ ନିଷ୍ପ୍ରାଣ ଲଣ୍ଡା ପାହାଡ଼ ଶ୍ରେଣୀର ନାମକୁ ବୁଝାଏ ବୋଲି ପ୍ରମାଣିତ ହେଲା। ଭଲ ମଶାଣିଟିଏ ଏଇଟି ପାଖକୁ ଲାଗି
ଛୋଟିଆ କାଠକୂପ ଭଳି ନଡ଼ା ଛପର ତଳେ ସୁରକ୍ଷିତ କାଠଗଦା, ସେହି ପାଖରେ ମଝିଆ ଆକାରର ପୋଖରୀଟିଏ, ନେଳି ନେଳି ଦଳୁଆ ଗୋଳିପାଣି, ପଦ୍ମପତ୍ର କଇଁନାଡ଼ ବି ଭାସୁଛି ଅସୁମାରି। ବଗ ମାଛରଙ୍କାମାନଙ୍କ ଆକ୍ରମଣ ଦିନସାରା ଚାଲିଥାଏ। ରାତିରେ ନିଆଁ ଜଳେ, ମଡ଼ା ପୋଡ଼ା ହେଲାବେଳେ ଶହେରେ ନବେ ଦିନ, ଫୁରକୁଟିଆ ଧୂଆଁଗନ୍ଧ ସର୍ବେଶ୍ୱରକୁ ଏଣିକି ଭଲ ଲାଗିଲାଣି। ମଡ଼ାଚଣ୍ଡିଆ ଜଣେ ଥରେ ତାକୁ କମଳ ଖଣ୍ଡେ ଦେଇଥିଲେ, ସେଇଟା ମଡ଼ା ଦେହରୁ ଓଟାରି ଆଣିଥିଲା ଶୀତରାତିରେ ସର୍ବେଶ୍ୱର ଘୋଡ଼ି ହେବ ବୋଲି। କାଠ ବିକାଳି ତା ଛପର ତଳୁ ଚାରି ହାତ ଜାଗା ଛାଡ଼ି ଦେଇଥିଲା ସର୍ବେଶ୍ୱର ଆଶ୍ରା ପାଇବ ବୋଲି। ବେଳେବେଳେ ବାବାଜୀ ଜଣେ ଜଣେ ମଠର ବ୍ୟବହାର ଉଦ୍ବୃତ୍ତ କିଛି ଖାଦ୍ୟ ତା ଆଗରେ ପକାଇ ଦେଇଯାଆନ୍ତି। ସେହି କଣା ଚାଳର ଓଳି ତଳେ ଝାଟି ମାଟିର ଚାରି ଫୁଟ ଚତ୍ୱରରେ ଅଧୀଶ୍ୱର ସର୍ବେଶ୍ୱର ରାୟ ବସି ରହିଛି। ବିଧାତାଠୁ ମାଗି ଆଣିଥିବା ଉଦ୍ଧାର ସମୟକୁ ଭିଡ଼ି କରି ଘୋଡ଼ି ହୋଇଛି ଆଉ ବେଶ ଭଲ କରି ଜିଇଁଛି। ଗଲା ଅଠର ବର୍ଷର ନିଶ୍ଚଳ ଶରୀରକୁ ଆଶ୍ରା କରି କେବେ ତ କହିନି ମୃତ୍ୟୁ ମୋତେ ବାଟ ଛାଡ଼ିଦିଅ ବୋଲି। ସବୁ ଦେଖୁଛି, ଏଡ଼େ ଏଡ଼େ ଜଳନ୍ତା କୋଇଲାର ଗୋଲ ଆଖିରେ କିଛି ଏଡ଼ାଇ ଯାଇନି, ସବୁ ଶୁଣୁଛି। କାନ ଦୁଇଟା କ୍ରମେ ଶିକାରୀ କୁକୁରର ସମର୍ଥ କାନ ପରି ଉଠପଡ଼ ହେଲାଣି। ମୁଣ୍ଡକୁ ଆଗ ପଛ ବାମ ଡାହାଣ ଉପର ତଳ ହଲାଇ ସବୁ ଦେଖେ, ସବୁ ଶୁଣେ, ଘ୍ରାଣ କରେ, କିନ୍ତୁ କିଛି କରିପାରିବାର ଶକ୍ତି ନାହିଁ ତାର। ବାକିଟା ପୁରା ଅବୟବ ଅଥର୍ବ, ସେ ଅବଶ୍ୟ ଚିରାଚରିତ ମନସ୍ତତ୍ତ୍ୱ ସମର୍ପିତ ହା ହୁତାଶରେ ମରିଯିବା ଶ୍ରେୟସ୍କର ଭାବି ମରିଯିବାକୁ ସ୍ଥିର କରିଥିଲା ଅନେକ ଥର। ଯେତେବେଳେ ଥିଲା ପ୍ରଥମେ ଏହି ଉତ୍କଟ ଦୟନୀୟ ପଙ୍ଗୁ ଅବସ୍ଥା ଅତି ଅସହ୍ୟ, କିନ୍ତୁ ନିଜକୁ ମାରିବାକୁ ତ କମ୍ସେ କମ୍ ଗୋଟାଏ ହାତ ଚଳିବା ଦରକାର, କିମ୍ବା ପୋଖରୀ ପାଣିରେ ବୁଡ଼ି ମରିବାକୁ ସେ ଯାଏଁ ପହଞ୍ଚିବାକୁ ଚାଲୁ ଅବସ୍ଥାରେ ଗୋଡ଼ ଦୁଇଟା ବି ଥିବା ଦରକାର। ସମ୍ପୂର୍ଣ୍ଣ ଅପାରକ ପଙ୍ଗୁ ଇଚ୍ଛା କରି ମଧ୍ୟ ମରିପାରିବ ନାହିଁ। ମଣିଷର ଅସହାୟତାର ଏମିତି ସମ୍ପୂର୍ଣ୍ଣ ଉଲ୍ଲଙ୍ଘ ଉଗ୍ର ବିଭତ୍ସ କରୁଣ ଅକିଞ୍ଚନ ରୂପ ତାକୁ ନିସ୍ପୃହ କରି ଚାଲିଲା। ଧୀରେ ଧୀରେ ଏହି ମରଣର ପ୍ରମତ୍ତ ସ୍ପଗତିକ ଇଚ୍ଛା ବିଳାସରୁ ଏଥର ଦେଖାଯାଉ ସେ କେମିତି ବଞ୍ଚୁଛି। ରାତି ଗଭୀର ହେଲେ ସେ ଡାକିଛି, ଯେତେ ପିଶାଚ ଡାଣି ଚିରୁଗୁଣି ଅଛ ଆସ ମୋତେ ଆସି ଖାଇଯାଅ। କେହି ଆସିଲେନି। ବିଚରଣ କରୁଥିବା ବାଘ ଭାଲୁ ଗଧିଆ ସାପ ଝିଙ୍କ ସବୁଙ୍କୁ ଡାକିଛି ପାଟି କରି, ମୋତେ ଖାଇଦିଅ, ମୋତେ ଖାଇଦିଅ। ସବୁ ନିରର୍ଥକ, କଦବା କେମିତି ଜନ୍ତୁ ଦୁଇଟା ଆସି ତା କୁଡ଼ିଆରେ ପଶିଛନ୍ତି, ତା ମୁହଁରେ ଘଷି ଶୁଙ୍ଘିଛନ୍ତି, ଆଞ୍ଚୁଡ଼ିଛନ୍ତି, କିନ୍ତୁ କ'ଣ ଭାବି ଫେରି ଯାଇଛନ୍ତି ନିଜ ବାଟରେ। ତାର ପ୍ରାର୍ଥନା କେହି ହେଲେ ଶୁଣିନାହାନ୍ତି, ସେ କିନ୍ତୁ ଶୁଣି ଚାଲିଛି। ମଲା ଲୋକର କୁଟୁମ୍ବ ପରିବାରର ମଡ଼ା ପୋଡ଼ି ସାରିବା ପରେ ପୃଥିବୀ ଆଉ ମଣିଷ ଜୀବନର ଅଳିକତା ଅସାରତା ଉପରେ ଅଜାଡ଼ୁଥିବା ଢେର ବାଚନିକ ଶ୍ମଶାନ ବୈରାଗ୍ୟ। ତାପରେ ଦେଖିଛି ସଧବା ମଡ଼ାର ହାତ ବେକ ନାକ କାନରୁ ଅଳଙ୍କାର ଓଟାରେ ନେଇ ମୁଣିରେ ପୁରାଇବାର ନିର୍ଲଜ ଲୋମହର୍ଷଣକାରୀ ଦୃଶ୍ୟ। ଘ୍ରାଣରେ ପାଇଛି ସେ ଜଙ୍ଗଲି ଫୁଲପତ୍ରର ଓଦା ଶିଉଳି ପରି ମହୁଲି ବାସ୍ନା। ତା ସାଙ୍ଗକୁ ସବୁ ରାତିରେ ମଣିଷର ମାଉଁସ ଚମ ପଡ଼ୁଥିବା ସର୍ବଭକ୍ଷ୍ୟ ଚିତାଗ୍ନିର ହୁରକୁଟିଆ ଗନ୍ଧ। ବେଦମ ଖରାରେ ସିଝିଛି, ବେଦମ ବର୍ଷାରେ ଭିଜିଛି, ନିର୍ଘାତ ଶୀତରେ ଥରିଛି। ବସି ବସି ସେ ଗୋଟାଏ ଭଙ୍ଗିରେ ସେ ଶୋଇଛି, ସେଇ ଭଙ୍ଗିରେ ପୁଣି ଉଠିଛି। ସକାଳ ଦେଖିଛି, ମଧ୍ୟାହ୍ନ ଦେଖିଛି, ସୂର୍ଯ୍ୟାସ୍ତ ଦେଖିଛି, ଦେଖିଛି ଦୁଲୁକୁଥିବା ଗଭୀର ରାତିରେ ଝିଙ୍କାରି ଆଉ ବେଙ୍ଗରଡ଼ି ସାଙ୍ଗକୁ ସଂସାରର ମହାକାଳ ରୂପୀ ଏଇ ନିଃସଙ୍ଗ ନିକାଞ୍ଚନତା ଆଉ ଝଡ଼ରାତ୍ରିର କେତେ ଭଳିକିର ଭୀମକାନ୍ତ ପଟୁଆର। ତାକୁ କିନ୍ତୁ ଏମିତି ଅବସ୍ଥାରେ ଅଠର ବର୍ଷ କାଳ କଟେଇବାକୁ ପଡ଼ିବ, ତାର ସମ୍ପୂର୍ଣ୍ଣ ଅନିଚ୍ଛା ଅବଜ୍ଞା ଆଉ ଅରଣ୍ୟ ଚିତ୍କାର ସତ୍ତ୍ୱେ ସେ କ'ଣ ଜାଣିଥିଲା। ଯାହା ହେଉ, ଏମିତି କାଳରାତ୍ରି ପରି ରାତ୍ରିରେ ସମ୍ପୂର୍ଣ୍ଣ ଅତନ୍ଦ୍ର ଲାଲ ଟହଟହ ଇସ୍ପାତ ଚେତନାର ନେପଥ୍ୟରେ ବଉଳ ଗଛର ପେନ୍ଥି ପେନ୍ଥି ରୂପା ଫୁଲର ଗଭାକୁ ଘଷି ମାଜି କିଛି କିଛି କହରିଆ ଝାପ୍ସା ସ୍ମୃତିର ଅନ୍ୱୟ କରୁଥିଲା ସେ। କୁଆଡ଼େ ଏମିତି ଚନ୍ଦ୍ରସମ୍ଭବା ଗୈରିକ ରାତ୍ରିର କଳ୍ପନା ବିଳାସରେ ହଠାତ୍
दिव्यज्ञानर उपोद्घातरे उद्दालक कहिथिबे तत्त्वमसि श्वेतकेतु सर्वेश्वर जे कौन कहिबो कहिबो बोली होउछि सुना जाउ। बिंध्या संगे बाहाघरर अल्प दिन परे सुखर अन्वेषण रे विचक्षण घटनाटी घटला सेथिरु तार ज्ञान प्रसारित होला ओ सत्य उद्घाटित होइगला परि लागिला। दैहिक सुख खोजी नयंत होई से एकदा मनस्थ कला जे एमती एक मृत्युर कटितट को आलिंगन करिबो जहा ऋषि ओ मनुष्य मानक निर्वाण लाभ परी परम रसानुभूति को टपि जीवो जीवन जापनर आनंद ओ संपूर्ण उत्सर्ग ओ त्यागर मृत्यु किति पाखापाखी ता परखिबा को जेतिक मानसिक प्रस्तुति आ हिम्मत दरकार ताहा ताठी थिला अल्पत कित्ते अहंकारी सौकुमार्य लावण्य आउ वीर्य भरपूर थिला ता देहरे प्रेम प्रणय समर्पण जेकोणसी उश्रृंखलतार परमायु जे विलंबित नुहे यहा जानिथिबा सत्वे से धरि नैथिला जीतापट तार ही हेबो। मन मुकुररे गोटे कदाकार स्वापदर छाई लागुची जेमति से निजकु प्रथम करि चिन्हुची कामनार प्रथम बसंतर पुष्प ए बिंध्या तापर मने पडुची साथी सहोदर बंधु सहोदर समस्ते क्रमे क्रमे दूरे जीवार दुखांत चलचित्रर सिनेरी ओ स्वप्न परि लागुथिले भी ए घटनाटी जे गोटीपणे सत्य अर्थात सी जहाकु कहिचंती से हसिची शुणंतु कथाटा एमती हला एत्ते बड़ डंगाटाए केबेले से देखिनथिला डंगा उपरे हाथी दांतर कमकुट आउ कोया पानी रे मज्जा पीतलर जकजकिया छात ता उपरे बसिछंती मौन होई सातोटी कंढी सेमाने तळकु मुह करी बसिछंती। डंगा घर तख्ता उपरे पड़िछि बाघ मंदारी पाली आग्रह नथिला बळी कंढी दीटा बाघ गोटाळी आउ छेळी गोटाळी को एपाक सेपाक बिसी आंगुटी रे ठेलुछंती। डंगा उपरे चांदुआ तळकु केडे सुंदर घर बकुराटी से भीतर को सर्वेश्वर पसिबो पसिबो बोली धेला देखिला केही ताको अनौ नाहंती खोद डंगा जे चाहिचे अन्य मनस्क होई कुळहुडा उपर बरौ होळकु ओहळरु झुलुछंती नाउरी माने एई माने डंगा चळई विदेशी पर्यटक मानंकु आनी नईपरि कराउथिले अंटारे बर ओहळ बंधा होई झुलुथिबा एई नाउरी मानंकर रोगिणा फपसा मुह सबु कंढे मानंकु आखि मिटिका मारी जीभ हलई खते होउछंती। सर्वेश्वर झियटी डंगा घर भितर पसी द्वार खेळि देले भितर चारियाडे आखि पके देखंती जे सहे पाखा पाखी विभिन्न रकमर घंटा झुलुचि कांथरे इटकिचि लटकिचि कबाट झरकार होगुला पेचरे तरली बोही पड़ुची टेबुल टारे ओ चौकीर हात दाढ़े इत्यादि कईटा घंटार पेंडुलम दोहलुची बहुप्रकार शब्दर स्वर संचार होउची एका बळके सहेटा घंटार टिक टिक रुणुझुणु टुकटाक्र असंहत स्वर तरंग विचित्रय क्याकफोनी केड़े सुंदर सुंदर डिजाइन कारीगरी कुशलतार नमूना ए असुमारी मध्ययुगीय घंटागुड़ी कहा मुंड उपरे काचर चंद्रातप ता उपरे घागुड़ी लगा लहुनी परी पाहुलगुड़िक झमझम कर पड़ा हे देखुना ता उपरे कंढे माने छिड़ा हो नाचिले ढाए ढाए करी प्रकांडतम जेजेबापा अमलर स्मारकी पेंडुलम घंटे बारटा बाजिला परेड कमांडेंट को आदेश तालीम कला भली बाकी सब घंटा झाए झाए करी बोबाळी छाड़िले ओ समग्र परिसर को जणाई देले जे पृथ्वीर अंटार घागुड़ी मालारे थरुटिए जाबुली जा आह्निक गति समाप्त हेला। एतिक बेले सर्वेश्वर आड़ सबुगुड़िक घंटा चारिपटु पेरेड करी घेरी आसी तार अवयव को चापी धरले सेतेबेळकु से पूरा अणनिश्वासी हेबा उपरे सेही समय रे डंगार डोर फिटिगला बरगछ गंडीरु चाहू चाहू डंगा धाईछि पानी काटी बंके सर सर साप परी झरका बाटे पहांती पवन ढुकुची गुड़िए जुग हालका नियारे सीझी सीझी खुआ पिंड परी मीठा अंधारर मनवंतर पलटिछंती आउ तारि भितरु बहुदिनरु अनाघ्रात काशतंडीर मुकुला बासनारु उद्धार करी खूब थाटरे सीए एक खेपा मारिले नईकूल को जो दुज से बाली उपरे
जाकिजुकी होई बसी थिले ओ मुहरे मुहलदी लाजरक्त आवेगरे सारा विश्व को आतंकित करथिले तांकरी आगरे ठिया होई सर्वेश्वर से आदिम असुविधा प्रश्नटी पचारि देले मो स्त्री एठी कोन करूची समुद्र गर्भरे बुड़ी जाउथिबा डंगा को कातर चाहणी रे चाहू चाहू से झपटी आसिले एई दिजणक दिगरे आउ कुंडे धरले दियोटी छाई को दिबाहुरे गोटे तो अलबत बिंध्या अन्य टिके शुआ ना सारी ना कुआ ना कोइली ना प्रेत ना दारु देवता किंभूत ए खंडित ओ भयार्त विश्वरूप जेहेतु डंगाटी समुद्र भितरे बुड़ुची ओ से निजे डंगा भितरे नहांती ओ डंगा बुड़ीबार आतंक स्वतंत्र पठा उपरे उपविष्ट लोकंकु छुईबार कौनसी मुक्ति बा संभावना नाही ओ तांकर भव पारावार रे अनुगामिनी अलियली पत्नी जहाँ संगरे बसी संदेहजनक भावरे टुपुर टापुर हेउछंती सी एक अननिश्वासी अणाकार अर्वाचीन संबड़ी एई कथा तांक मनरे प्रकटित हुंते से बोक्कांक भळी हि होई हसी उठिले केही किंतु एमती कथा को सत्य बोली भाबिबे नाही न भावंतु बढ़ी पाणी घर द्वार हिड़ जमी हांडी कुंडे सबको आवरी भसई नहीं नईगर्भ को कमल तले सुपाणी चली जा भासी जाई नहांती संसार लीला खेला सरला परे आम्भे माने भूत होई बोधे परी मन सर्वस्व कामना आउ दर्शन सर्वस्व होंती 18 वर्षर एक गोटाए ठाणी रे उपविष्ट सर्वेश्वर ढेर राति रे दिने पोखरी कूड़र सुखिला पत्र खसखस शब्द आसिला आउ सेयाडु धाई धाई आसिले चोर तीनटा जणे निश्वा बांगरा चोर ताकु तागदा करी कहिला देख सावधान काहाकु किछि कहिबुनी एई कमल तळे टंका आउ गहना रहिला पुलिस खोजुची कुकुर लगे देछि आमे आसी 4-6 दिन परे नै जिबु जदि काहाकु कहिबु मुंड फटै देबि घंटा कपरे पुलिस आसी पचारिला देखिछु कि रे तीनटा लोक ए बाटे गले कोन धरथिले मुंड टुंगारी सर्वेश्वर कहिले से किछि जानंतिनी किछि देखि नहंती पुलिस गला किछि दिन परे चोर माने आसी तांक मसिया कमल तळु टंका सुना नै करि गले गला बेले ता पार्टी रे मुठे कोरा खई भर्ती कर दे गले तांकर बाध्य सचट पणियार परख पाई मठर टोका बाजी दी जण ओ आउ जणे घोड़ा सवार लोक दिने राति रे गोटे अल्प वयस्क माईपी को बांधी आनी तारी आगरे उलग्न कले तार कंदकट सत्वे ताकु धर्षण करिवार लागिले तार कुड़िया खुंटरे बंधा होइतिबा घोड़ा एई दृश्य देखी ओ स्त्री लोकटीर विकल चित्कार शुणी दांतुरी हसिबा ओ कांदिबा समान प्रमाण करी खूब हेरसारब कला ओ चम दौड़ी को ओटारी तार कुड़ियाटी को से दोहलाई देला सेमाने पळेगला परे माईपिटी सेमती तले पड़ी रही किछि समय छटपट हला सकाळ हलारु सर्वेश्वर देखिले जे से माईपिटी पोखरीरु गाधोई पाधोई ओदा लुगा पिंधि आसिला ता पाखकु आउ कहिला हईरे अळ पैसा कोढ़ी जा देखिलु काहाकु किछि कहिबुनी नइले देखिचुटी ए खड़ु ताळु कोणा करदेवि सर्वेश्वर आकु चिन्हिला चिन्हिला पर हेले पाख गाँर सबुठ पैसा वाला खाउंदर बोहु तार गेरस्त आग स्त्री पु को सबु जमी लेखिदेव कहिलारु ए माइकना ताकु विष दे मारिदेला बोली लोके कुहाकुही हुवंती हेले सबु जंताल भोजी दिन सी मुठाए खेचुड़ी ता बेकरे बंधा होइतबा थळी रे थोई दे जाए आउ कहे नेरे अल पैसा खा मर कौन एमती चुली रड़ परियो नहीं छु आउरी भी देखिची केते थोर रात्रे लोके धस्ता धस्ती होई तारी आगरे गोड़िया चढ़िया होई चंती छुरा माड़ ठेंगा माड़े जखम होई चंती मड़ा को फिंगी दे चंती अंटारे पथर बांधी ए पोखरी भितरे तापरे पुलिस हाकिम केते बाबू साहिब आसी पचार चंती कौन देखिचु ठिक ठिक कह किछि मु देखिनी किछि मु सुनिनी किछि मोर स्मृति रे नाही बाहर रो ए विश्व मते दिसेनी जहाँ दिसे से सबु भेळिकी मोर दृष्टि पूरा पूरी अंतर्मुखी समस्तंकु सेई एका उत्तर श्रोता बंधु एठी रखुछु उमाशंकर मिश्रंक क्षुद्र गल्प त्रिशंकुर प्रथम भाग एहार द्वितीय भाग आपण माने
ପରବର୍ତ୍ତୀ ଭିଡ଼ିଓରେ ଶୁଣିପାରିବେ। ଗଳ୍ପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଅବଶ୍ୟ ନିଶ୍ଚୟ ଲେଖନ୍ତୁ। ଆମର ଶ୍ରୁତି ସାହିତ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଓ ବନ୍ଧୁମାନଙ୍କ ଭିତରେ ସେୟାର କରନ୍ତୁ। ରହିଲୁ, ନମସ୍କାର।